ଓମ୍ ସର୍ବରୂପମୟି ଦେବି ସର୍ବଂ ଦେବିମୟଂ ଜଗତ୍ ଅତୋହମ୍ ବିଶ୍ୱରୂପମ୍ ତମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 30/7/2020 ବୁଧବାର, କର୍କଟ 15 ଦିନ, ଶୁକ୍ଳ ଏକାଦଶୀ। ଆଜି ଦିବସରେ ଲକ୍ଷ୍ମୀନାରାୟଣ ବ୍ରତ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ବିଛା ରାଶିରେ, ବ୍ରହ୍ମଯୋଗ, ବାଣିଜ୍ୟକରଣ, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷରାଶି, ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପରିବାରରେ ଅସମହତ ବୃଦ୍ଧି ହୋଇପାରେ, ପୂର୍ବରୁ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇପାରେ, ଭୂମିଗତୀୟ ବିବାଦରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି, ପ୍ରତିପକ୍ଷଙ୍କ ବିରୋଧର ଶିକାର ହୋଇପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭୂମିରେ ହଳଦୀଯୁକ୍ତ ଅର୍ଘ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି, ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶାରୀରିକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହୋଇପାରେ, ଭୌତିକ ସମ୍ପଦା ବୃଦ୍ଧି କରିବାର ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି, ଅନ୍ତର୍ଦେଶୀୟ ବେପାରରେ ଆପଣଙ୍କୁ ଅଧିକ ଲାଭ ମିଳିପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ମହାଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ପୁଷ୍ପମାଲ୍ୟ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଖାଦ୍ୟପେୟ ପ୍ରତି ଆପଣ ଗୁରୁତ୍ୱ ପ୍ରଦାନ କରିପାରନ୍ତି, ଅର୍ଥ ସଞ୍ଚୟ କରିବା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିଯାଇପାରେ, କୁଟୁମ୍ବରେ ସୁସ୍ୱାଦୁ ଭୋଜନ, ଶୁଭ କାର୍ଯ୍ୟ ଏବଂ ଅନ୍ୟମାନଙ୍କ ସହିତ ସହଭାଗିତା ସହଯୋଗିତା ଭାବନା ଆପଣଙ୍କର ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ବାସୁଦେବଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ ବିଳମ୍ବରେ ହେଲେ ମଧ୍ୟ ଆପଣ ଆପଣଙ୍କ କାର୍ଯ୍ୟକୁ ସଫଳ ରୂପ ଦେଇପାରନ୍ତି, ଆଜି ଦିବସରେ ପୈତୃକ ସମ୍ପତ୍ତି, ଭୂମି, ବାହନ, ଭବନ ଏ ସମ୍ବନ୍ଧରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ, ଦୂରସ୍ଥାନକୁ ଯାତ୍ରାଦିରେ ସୁଖ ମିଳିପାରେ, ମନୋରଞ୍ଜନ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି, ଅନ୍ୟମାନଙ୍କର ମନୋରଞ୍ଜନ କରିବା ପାଇଁ ଆପଣଙ୍କର ଆଭିମୁଖ୍ୟରେ ଆପଣ ପରିବର୍ତ୍ତନ କରାଇପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ଚନ୍ଦ୍ରଶେଖରଙ୍କୁ ସ୍ମରଣ କରନ୍ତୁ, ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି, ସିଂହରାଶି ବ୍ୟକ୍ତିବିଶେଷ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ଛାତିର ତଳଭାଗ ଆପଣଙ୍କୁ ପୀଡ଼ା ଅନୁଭବ କରିବାକୁ ପଡ଼ିପାରେ, ଆଜି ଦିବସରେ ଭୂମିଗତ ବିବାଦ, ପୈତୃକ ସମ୍ପତ୍ତି ଆପଣଙ୍କର ହସ୍ତାନ୍ତର କରିବାର ଯୋଜନା ଚୂଡ଼ାନ୍ତ ରୂପରେଖ ଆପଣ ଦେଇପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୁରୁଜନମାନଙ୍କୁ ସୁସ୍ୱାଦୁ ଭୋଜନ ସେବା ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ପିତୃମାନଙ୍କର ଆଶୀର୍ବାଦ ଭିକ୍ଷା କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷ ଶାରୀରିକ ଶ୍ରମ କରି ମଧ୍ୟ ଆପଣଙ୍କୁ ସଫଳତା ମିଳିନପାରେ, ଆଜି ଦିବସରେ ଖେଳକୁଦରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ, ସାନ ଭାଇମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ନାଲି ରଙ୍ଗ ଠାରୁ ଦୂରେଇ ରୁହନ୍ତୁ, ଗୋମାତାମାନଙ୍କୁ ଖାଦ୍ୟଶସ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ମେଷରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟଟି।
ଆଜି ଦିବସର ଉପାୟଟି ଯେଉଁମାନେ ଭୂତ ଜ୍ୱର ବା ଯେଉଁ ଜ୍ୱର ଆପଣ ଉପଚାର କରି ମଧ୍ୟ ଜ୍ୱର କମୁନାହିଁ, ପିଲାମାନଙ୍କୁ କଷ୍ଟ ଅନୁଭବ ହେଉଛି, ଆଜି ଦିବସରେ ଉପାୟଟି ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ରସୁଣ ସାତ ପାଖୁଡ଼ା ଆଣନ୍ତୁ। ହଳଦୀ ରଙ୍ଗର ସୂତା ନେଇ ସାତ ଗୋଟି ରସୁଣକୁ ସୂତାରେ ଗୁନ୍ଥନ୍ତୁ ଏବଂ ଜ୍ୱରରେ ପୀଡ଼ିତ ଥିବା ବ୍ୟକ୍ତିକୁ ଆପଣ ଏହି ମାଳାଟିକୁ ଆଜି ଦିବସରେ ଧାରଣ କରାଇ ଦିଅନ୍ତୁ। ଏହାଦ୍ୱାରା ଜ୍ୱରରେ ପୀଡ଼ା ଭୋଗୁଥିବା ବ୍ୟକ୍ତିବିଶେଷର ଜ୍ୱର କମିଯାଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅଧିକ ଆର୍ଥିକ ବ୍ୟୟ ଆପଣଙ୍କୁ କଷ୍ଟ ଦେଇପାରେ। ନିଜର ଉଚ୍ଚ ଗଳାରେ କଥୋପକଥନ ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ଅର୍ଥ କ୍ଷତି ସହିବାକୁ ଆପଣଙ୍କୁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ, ସହଭାଗିତା କ୍ଷେତ୍ରରେ ଆପଣଙ୍କୁ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତି ବିଶେଷ ସାଙ୍ଗସାଥି, ଜ୍ଞାତି କୁଟୁମ୍ବ, ଆଗନ୍ତୁକମାନଙ୍କୁ ମିଷ୍ଟ ପାନୀୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତି ବିଶେଷ ମନୋରଞ୍ଜନ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି। ଅଭିନୟ କ୍ଷେତ୍ରରେ ଥିଲେ ଆଜି ଦିବସଟି ଆପଣଙ୍କୁ ନୂତନ ନୂତନ କାର୍ଯ୍ୟ ହାତକୁ ଆସିପାରେ ବା ଆଜି ଦିବସରେ କରୁଥିବା କାର୍ଯ୍ୟ ଆପଣଙ୍କୁ ପ୍ରତିଷ୍ଠା ସମ୍ମାନ ପ୍ରାପ୍ତି କରାଇପାରେ। ଦୂରସ୍ଥାନକୁ ଯାତ୍ରା ଆଦିରେ ଆପଣଙ୍କୁ ସୁଖ ଫଳ ମିଳିପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃ କନିଷ୍ଠ ଭଗ୍ନୀମାନଙ୍କୁ ସ୍ନେହ ସମ୍ମାନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଅଯଥା ବିବାଦକୁ ଯାଆନ୍ତୁ ନାହିଁ, ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ଆପଣଙ୍କର ପ୍ରତିଷ୍ଠା ହାନି ହୋଇପାରେ, ପ୍ରତିପକ୍ଷ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରେ। ପରିବାର କ୍ଷେତ୍ରରେ ଅସନ୍ତୋଷ ଉଗ୍ର ରୂପ ନେବା ସହିତ ଗଣ୍ଡଗୋଳ ହୋଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୁରୁଙ୍କୁ ସ୍ମରଣ କରନ୍ତୁ। ଗୁରୁଙ୍କର ସେବା, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ଦୀର୍ଘମିଆଦୀ କାର୍ଯ୍ୟ ଆଜି ଆପଣ ପୂର୍ଣ୍ଣାଙ୍ଗ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ଆଦିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଲୁହା କଳକାରଖାନା ବ୍ୟବସାୟୀ ଆଜି ଦିବସରେ ଅଧିକ ଲାଭ ପ୍ରାପ୍ତି କରିପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ କଳା ରଙ୍ଗର ଗୋମାତାଙ୍କୁ ଖାଦ୍ୟଶସ୍ୟ ଆଦି ଦେଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିପାରେ। ଆଜି ଦିବସରେ ଉପରିସ୍ଥ କର୍ମଚାରୀ ଆପଣଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି, ସ୍ଥାନାନ୍ତରିତ ହେବାର ଯୋଗ ସୃଷ୍ଟି ହୋଇପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କାଉମାନଙ୍କୁ ଖାଦ୍ୟଶସ୍ୟ ଆଦି ଦେଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କ ପରିପାର୍ଶ୍ୱରେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ କାର୍ଯ୍ୟକ୍ରମମାନ ହାତକୁ ନେଇପାରନ୍ତି। ବନ୍ଧୁ ବାନ୍ଧବୀ ଶିକ୍ଷାର୍ଥୀମାନଙ୍କୁ ସହଯୋଗର ହାତ ଆପଣ ବଢ଼ାଇ ପାରନ୍ତି। ଉଚ୍ଚ ଶିକ୍ଷା ପ୍ରତି ଆପଣଙ୍କର ଦୁର୍ବଳତା ବଢ଼ିଯାଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପିତୃମାନଙ୍କର ସେବା କରି ଆଶୀର୍ବାଦ ନେଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନା ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱାର୍ତ୍ତି ହରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। Thank you.
ଆଜ୍ଞା।